କଟକ ଜିଲ୍ଲା ରତପାଟସ୍ଥିତ ପରମ ପୁରୁଷ ସିଦ୍ଧ ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସଙ୍କ ଗତ 9 ତାରିଖ ଦିନ ପରଲୋକ ହୋଇଯାଇଛି। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳିତ ହେଉଛି। ଏହି ଅବସରରେ ବିଜେପି ନେତା ବିଜୟ କୁମାର ଦଳ ବେହେରାଙ୍କ ତତ୍ତ୍ୱାବଧାନରେ ବାବାଙ୍କ ସମାଧି ନିକଟରେ ସମସ୍ତ କର୍ମୀ ଉପସ୍ଥିତ ରହିବା ସହିତ ପ୍ରସାଦ ସେବନ କରିଥିଲେ। ବାବା ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବ ଗତ 7 ତାରିଖରେ ଇହଧାମ ତ୍ୟାଗ କରି ଚାଲିଗଲେ। ଆଜି ତାଙ୍କର ଭକ୍ତମାନଙ୍କ ଦ୍ୱାରା ମହାସମାରୋହରେ ତାଙ୍କର ଏହି ଶ୍ରାଦ୍ଧୋତ୍ସବ ପାଳନ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରୁ ଆଜି ଏଠି ତାଙ୍କର ଭକ୍ତମାନେ ରୁଣ୍ଡିଭୂତ ହୋଇଛନ୍ତି। ବାବାଙ୍କର ସମାଧିସ୍ଥଳ ନିର୍ମାଣ ସରିଛି ଏବଂ ବାବା ସବୁଦିନ ପାଇଁ କିଭଳି ଭାବରେ ଅମର ହୋଇ ରହିବେ ସେଥିପାଇଁ ରତାପାଟ ଗ୍ରାମ ପଞ୍ଚାୟତ ତରଫରୁ ବ୍ୟାପକ ଆୟୋଜନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୋଡାଲ ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସୁଧାଂଶୁ ଶେଖର ପ୍ରଧାନ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଫ୍ଲାଏଓଭର ବ୍ରିଜ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ଡିସେମ୍ବର 28ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଏଓଭର ବ୍ରିଜ୍ର ଶୁଭ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ଏହି ବ୍ରିଜ୍ ସମ୍ପୂର୍ଣ୍ଣ ହେଲେ ହଜାର ହଜାର ଲୋକ ଉପକୃତ ହେବେ। ସୁରରେ ଯେଉଁ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ସରିଛି ତାହା ଅଦ୍ୟାବଧି ଲୋକଙ୍କୁ ଅର୍ପଣ କରାଯାଇନି, ତେଣୁ ଏହାକୁ ଶୀଘ୍ର ଅର୍ପଣ କଲେ ଲୋକମାନେ ଯେଉଁ ଦୁଇ ସାଇଡ଼୍ରେ ଯାଇ ଯେଉଁ ଅସୁବିଧା ଭିତରେ ଗତି କରୁଛନ୍ତି ସେ ଅସୁବିଧାର ଶୀଘ୍ର ପରିବର୍ତ୍ତନ ଘଟନ୍ତା। ତେଣୁ ଏ ସରକାରଙ୍କୁ ଶୀଘ୍ର ଏହାକୁ ଜଣାଇ ଦିଆଯାଉଛି ଯେ ଶୀଘ୍ର ଏକ ଉଦ୍ଘାଟନ କାର୍ଯ୍ୟ ଶେଷ କରି ଲୋକଙ୍କୁ ଅର୍ପିତ କରାଯାଉ। 26 ନମ୍ବର ଜାତୀୟ ରାଜପଥ ସଇଁତଳା ବ୍ଲକ ଭଦ୍ରା ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଗୁରୁତର, ତାଙ୍କୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଥିପାଇଁ ଉତ୍ତ୍ୟକ୍ତ ଲୋକମାନେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏଇଟା ହେଉଛି ଆମର ଭଦ୍ରା ଗାଁ, ଦିନେ ଗୋଟେ ଖତରନାକ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଲୋକଟେ ତାର ସାଇଡ଼୍ରେ ସେ ଯାଉଥିଲା, ସେ ଭଇରାଟା ଲେକିନ୍ ସେ ତାର ସାଇଡ଼୍ରେ ଯାଉଥିଲା, ଲେକିନ୍ ଗୋଟେ ଟ୍ରକ୍ଟେ ଆସିକି ସ୍ପିଡ଼୍ରେ ତାକୁ ଧକ୍କା ଦେଇ ପଳେଇଗଲା। ବର୍ତ୍ତମାନ ତାର କିହେ ନାଇଁନ, ତାର ପୁରା ବହୁତ ନୁକସାନ ହେଇଛି ଭାଇମାନେ। ଏଇଟା ହେଉଛି NH-26, ତା ଗୋଟେ ଗୋଡ଼ ଭାଙ୍ଗିଯାଇଛି, ଦୁଇଟା ଗୋଡ଼ ଭାଙ୍ଗିଯାଇଛି, ହାତ ଭାଙ୍ଗିଯାଇଛି, ଆଉ ସେ ଜିନା ବହୁତ ଖତରନାକ ହାଲତରେ ଅଛି। ଆଉ ଏବେ ତାକେ ଆମ୍ବୁଲାନ୍ସରେ ନିଆ ହେଇଛି, ଏଛିନ୍ ତକ୍ ସବୁ ଗାଡ଼ି ମାନେ ଅଟକି ଦିଆଗଲାନ, କେନ୍ ପୋଲିସ ବି ଆସବାନି ତାହେଲେ ବହୁତ ବୋଲି ତାକୁ ଖବର କରି ଦିଆଗଲାନ। ଫିର୍ ବି କାଣା ହେଉଛି ଆଗେ ଦେଖୁନ୍।